କମିଟି ମେମ୍ବର ଥିବେ, ପାଟି କରୁଥିବେ। ଶୀଘ୍ର ପହଞ୍ଚି ଯାଇଥିଲୁ, ସେଥିପାଇଁ ଏଇ ଦୃଶ୍ୟ ଦେଖିବାକୁ ମିଳିଲା। ପୁଣି ଏକର ପଟେ ବୁଲିବାକୁ। Hello, welcome to day 2 of 100 days challenge ଆଉ ଯାତ୍ରାର ପ୍ରଥମ ପାର୍ଟକୁ। ଆଜି ଆମେ ଭାଇ ଭଉଣୀ ସମସ୍ତେ ମିଶି ବାହାରି ଯାଇଥିଲୁ ବୁଲିବା ପାଇଁ, କିନ୍ତୁ ଏଇଠି ପୁରା 15 ମିନିଟ୍ ଲେଟ୍ ହେଇଯାଇଥିଲା। ଯାତ୍ରା ଏଣ୍ଟ୍ରି ଆମର ଭଗବାନଙ୍କଠୁ ଷ୍ଟାର୍ଟ ହେଇଥିଲା। ପ୍ରଥମେ ଆମେ ଗୋଟେ ସପ୍ରେ ପହଞ୍ଚିଲୁ, ଯୋଉଠି ପ୍ରଭୁଙ୍କର ସୁନ୍ଦର ସୁନ୍ଦର ଫଟୋ ସବୁ ମିଳୁଥିଲା। ଯେହେତୁ ଆମେ ଟିକେ ଜଲ୍ଦି ଆସି ଯାଇଥିଲୁ, ସେଥିପାଇଁ ସବୁ ଦୋକାନ ଖୋଲା ହେଇନଥିଲା। ଏଠି ବହୁତ ସୁନ୍ଦର ସୁନ୍ଦର ଚୁଡ଼ି ବିକ୍ରି ହେଉଥିଲା। ମନ ତ କହୁଥିଲା ସବୁ କିଣି ନେବାକୁ, କିନ୍ତୁ ମୋତେ ଏ ମଲ୍ଟି କଲରର ଚୁଡ଼ିଟା ବହୁତ ଭଲ ଲାଗୁଥିଲା। କମେଣ୍ଟ କରି କହିବେ କୋଉ ଚୁଡ଼ିଟା ଅଧିକ ସୁନ୍ଦର ଲାଗୁଛି। ସମ୍ବଲପୁରୀ ଶାଢ଼ୀ ଆଉ ହାତ ତିଆରି ଡାଲା, ଟୋପଲି, କୁଲାରେ ସୌନ୍ଦର୍ଯ୍ୟ ସ୍ପଷ୍ଟ ବାରି ହେଇଯାଉଥିଲା। ମାନିବାକୁ ପଡ଼ିବ ଏ କଳାକାର ଭାଇମାନଙ୍କୁ, ତାଙ୍କ ହାତରେ ତ ଯାଦୁ ଅଛି। ଆପଣ ଚାହିଁଲେ ତାଙ୍କୁ କଣ୍ଟାକ୍ଟ ବି କରିପାରିବେ। ଆଉ ତାପରେ ସେଇ ସୁନ୍ଦର ମୁହୂର୍ତ୍ତ ଭିତରେ ମୁଁ ଗୋଟେ ଛୋଟ ଝୁମକାଟେ ପସନ୍ଦ କରିନେଇଥିଲି। ଆଉ ପ୍ରାଇସ୍ କେତେ ଭାଇନା? ବହୁ ବାଧାବିଘ୍ନ ପରେ ଶେଷରେ ଆମେ ଷ୍ଟେଜ୍ ପାଖରେ ପହଞ୍ଚିଥିଲୁ। ଯେହେତୁ ଆମେ ଟିକେ ଶୀଘ୍ର ପହଞ୍ଚି ଯାଇଥିଲୁ, ସେଥିପାଇଁ ଏଇ ଦୃଶ୍ୟ ଦେଖିବାକୁ ମିଳିଲା। ସ୍ପେଶିଆଲ ଗେଷ୍ଟ ଆସିବା ପୂର୍ବରୁ ଷ୍ଟେଜ୍ର ପ୍ରତ୍ୟେକ ଜିନିଷକୁ ନିଖୁଣ ଭାବେ ଚେକ୍ କରାଯାଉଥିଲା, ଯେମିତି କିଛି କମି ନ ରହିଯାଏ। ଆଉ ଏ ଛୋଟିଆ ଭିଡ଼ିଓରେ ସବୁ କିଛି କହିବା ତ ସମ୍ଭବ ନୁହେଁ। କାହିଁକି ଆମେ ବାଧାବିଘ୍ନ ପାର କରି ଏଠି ପହଞ୍ଚିଲୁ, ତାହା ଦେଖିବା ପାଇଁ ରହିଲି। ନମସ୍କାର। ପାଟି କରୁଥିବେ।